ଆପଣ ଦେଖୁଛନ୍ତି ଆମ ଟିଭି। ସୁବର୍ଣ୍ଣପୁରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ରେୟାର ପକ୍ଷରୁ ଶିଶୁ ସଂଘର ସଦସ୍ୟମାନଙ୍କୁ ନେଇ ଜୀବନ କୌଶଳ ଶିକ୍ଷା ସମ୍ପର୍କରେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶାରୀରିକ ମାନସିକ ବୌଦ୍ଧିକ ମନସ୍ତାତ୍ତ୍ୱିକ ତଥା ବ୍ୟବହାରିକ ସ୍ତରରେ ନିଜର ପରିବର୍ତ୍ତନ ସମ୍ପର୍କରେ ଜାଣି ସମାଜର ପ୍ରତ୍ୟେକ ସ୍ତରର ବ୍ୟକ୍ତିମାନଙ୍କ ସହ ସୁସମ୍ପର୍କ ରଖିବା ସହ ସମସ୍ତ ଅନୁକୂଳ ଓ ପ୍ରତିକୂଳ ବାତାବରଣରେ ଶିଶୁମାନେ ଉତ୍ତମ ଜୀବନଯାପନ କରିବାର ମାଧ୍ୟମ ବିଷୟରେ ଏ ତାଲିମ ଉଦ୍ଦିଷ୍ଟ ଥିଲା। ଶିଶୁମାନଙ୍କୁ 10 ପ୍ରମୁଖ ଜୀବ ଜୀବନ କୌଶଳ କିପରି ସ୍ୱାସ୍ଥ୍ୟ ଶିକ୍ଷା ସହ ସିଧାସଳଖ ଭାବେ ଜଡ଼ିତ ତଥା ଶିଶୁ ଅଧିକାରକୁ ସୁନିଶ୍ଚିତ କରିବା ଦିଗରେ ପ୍ରମୁଖ ଭୂମିକା ନିର୍ବାହ କରୁଛି ଓ ସ୍ୱାସ୍ଥ୍ୟ ପାଇଁ କିଶୋର ବୟସରେ ପୁଷ୍ଟିସାରର ଆବଶ୍ୟକ ହେଉଛି ସେ ବିଷୟରେ ଆଲୋଚନା କରାଯାଇଥିଲା। ତା ସହ କିଶୋରୀ ଅବସ୍ଥାରେ ହେଉଥିବା ବିଭିନ୍ନ ଯୌନ ସମସ୍ୟା ଓ ତା'ର ସମାଧାନ ଦିଗରେ ଆଲୋଚନା ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।